ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଠି ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ସାଂଗଠନିକ କାର୍ଯ୍ୟ ସାଂଗଠନିକ ପ୍ରକ୍ରିୟା ସବୁବେଳେ ନିରନ୍ତର ଚାଲିଛି। ଇଏ ଆଉ ଏକ ପାଦ ଆଗକୁ ଯେ ଗୋଟାଏ ଭିନ୍ନ ଧରଣର କାର୍ଯ୍ୟକ୍ରମ ଚାଲିଛି, ପ୍ରଶିକ୍ଷଣ ଶିବିର ଚାଲିଛି, ପ୍ରତ୍ୟେକ ଜୋନ୍କୁ ଗୋଟିଏ ଗୋଟିଏ ଦିନରେ ବିଭକ୍ତ କରାହୋଇ ତିନି ଦିନ ଭିତରେ ନିର୍ବାଚନ ମଣ୍ଡଳୀର ସାତଟି ଯାକ ଜୋନ୍ର ପ୍ରଶିକ୍ଷଣ କରାଯାଉଛି। ପ୍ରତ୍ୟେକ ୱାର୍ଡ଼ରୁ ଚାରିଜଣ ଲେଖାଏଁ ସକ୍ରିୟ ସଭ୍ୟ, ଯେଉଁଥିରେ କି ଜଣେ ମହିଳା ବି ରହୁଛନ୍ତି, ସେମାନଙ୍କର ଆଜି ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟସ୍ତରରୁ ଆସିଛନ୍ତି ପ୍ରଶିକ୍ଷକମାନେ, ଡକ୍ଟର ଲେନିନ୍ ମହାନ୍ତି ଆସିଛନ୍ତି, ଡକ୍ଟର ମଲ୍ଲିକ ଆମର ପ୍ରିୟ ନେତା ମଧ୍ୟ ଅଛନ୍ତି। ତ ଏଠି ସାଂଗଠନିକ ଶୃଙ୍ଖଳା, ସାଂଗଠନିକ କାର୍ଯ୍ୟଧାରା ସମ୍ପର୍କରେ ଏବଂ କିଭଳି ଭାବରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଅନୁଶାସିତ ଦଳ ଭାବରେ କାମ କରିବ ସେଥିପାଇଁ ଯୋଜନା ଚାଲିଛି। ଏହି କାମ କରିବା ପାଇଁକି ଆପଣମାନେ ଦେଖୁଥିବେ ଉତ୍ସାହର ସହକାରେ କର୍ମୀଗଣ ଲାଗି ଚାଲିଛନ୍ତି। ଗୋଟେ ସେସନ ଯୋଉଟା ଆମ ସମସ୍ତଙ୍କୁ ସଶକ୍ତ କରିବ, ନିଆଳିକୁ ସଶକ୍ତ କରିବ, ଓଡ଼ିଶାକୁ ସଶକ୍ତ କରିବ, ସର୍ବୋପରି ମାନନୀୟ ବିଧାୟକଙ୍କୁ ଚତୁର୍ଥ ଥର ପାଇଁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ରେକର୍ଡ ମାର୍ଜିନ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ସ୍ୱପ୍ନ ରଖି ଆଜି ଏ ପ୍ରଶିକ୍ଷଣ ଶିବିର ଶଙ୍ଖ।
शंख ध्वनि सृष्टि कर उन्नतिर सोपान शंख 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 शुभ शंख शब्द जन जीवना